କୌଣସି ଗଣତନ୍ତ୍ରରେ କୌଣସି ସମୟରେ ଏ କଥା ଭାରତବର୍ଷରେ କୌଣସି ଦଳ କୌଣସି ସରକାର ପ୍ରଧାନମନ୍ତ୍ରୀ ଏଇ ଢଙ୍ଗରେ ବିରୋଧୀମାନଙ୍କୁ କେବେ ଆକ୍ଷେପ କରିନାହାନ୍ତି, କେବେ ବି। ଏପରିକି ରାଜୀବ ଗାନ୍ଧୀଙ୍କ କଂଗ୍ରେସ ଦଳ ଲୋକସଭାରେ 410 ଆସନ ଅତିକ୍ରମ କରିଯାଇଥିଲା, ଯେତେବେଳେ ବିଜେପି ମାତ୍ର 2 ଆସନ ଥିଲା, ଅନ୍ୟମାନଙ୍କ ଦଳର ସ୍ଥିତି ନଥିଲା, ସାରା ଦେଶରେ ମଧ୍ୟ କଂଗ୍ରେସ ଦଳ ଶାସନ ଥିଲା, ସେତେବେଳେ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବା କଂଗ୍ରେସ ଦଳ ଏଇଭଳି ଭାଷା ବ୍ୟବହାର କରିନାହାନ୍ତି। ଏଇଟା ହେଉଛି ଅହଙ୍କାରର ଗୋଟେ ଚରମ ସୀମା। ଗଣତନ୍ତ୍ରରେ ଏଭଳି ଅହଙ୍କାରର କୌଣସି ସ୍ଥାନ ନାହିଁ। ଯଦି ସେ କହିଦେଇଛନ୍ତି 370 400 ଯେତେ ଯାହା କହିଲେ ସେ ବଡ଼ କଥା ନୁହେଁ। ଏଇଭଳିଆ ଭାବରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନରେ ଲୋକମାନଙ୍କୁ ସମ୍ମାନ କର, ଲୋକମତକୁ ସମ୍ମାନ କର। ଲୋକମତ ତାଙ୍କ ସାଙ୍ଗରେ ଅଛି ବୋଲି ଦାବି କରିପାରନ୍ତି, କିନ୍ତୁ ଏଭଳି ଭାବରେ ବିରୋଧୀ ପକ୍ଷ ଆକ୍ଷେପ କରିବା, ସେମାନଙ୍କ ସତ୍ତା ହିଁ ନଥିବ, ଲୋକ ହିଁ ନଥିବେ, ଗ୍ୟାଲେରୀରେ ବସିବେ, ଏଠି ବସିବାକୁ ସ୍ଥାନ ପାଇବେ ନାହିଁ, ଏହାର କ'ଣ ସୂଚନା ଦେଉଛି। ବଜେଟ୍ରେ ସରକାରଙ୍କର ଅହଙ୍କାର ବାବଦ ଥିଲା, ଆଉ କନଫିଡେଣ୍ଟ ହେବାର କିଛି କଥା ନାହିଁ। ସରକାର କନଫିଡେଣ୍ଟ ହେବାର କିଛି ବାଧା ନାହିଁ, ଆତ୍ମବିଶ୍ୱାସ ସରକାରଙ୍କ ଅଛି, ବଜେଟ୍ରେ ମଧ୍ୟ ସେଟା ପ୍ରତିଫଳିତ ହୋଇଛି। କିନ୍ତୁ ଏଇ ଭାଷା ପ୍ରୟୋଗ କରିବା, 1 ଘଣ୍ଟା 40 ମିନିଟ୍ର ଭାଷଣ, ଏଇଭଳି ଭାଷା ପ୍ରୟୋଗ କରିବା, ମୁଁ ଭାବୁଛି ଭାରତବର୍ଷ ଇତିହାସରେ ତ ନୁହେଁ, ବିଶ୍ୱ ଇତିହାସରେ କେବଳ ଯେଉଁଠି ଏକଛତ୍ର ଶାସକ ଅଛନ୍ତି ସେଇଠି ଏ କଥା କୁହାଯାଇପାରେ, ସେ ବୁଝିବା ଉଚିତ। ଏବେ ମଧ୍ୟ ଭାରତବର୍ଷର ପ୍ରାୟ 40 ଭାଗରୁ ଉର୍ଦ୍ଧ ଜନସଂଖ୍ୟା ବିଶିଷ୍ଟ ରାଜ୍ୟଗୁଡ଼ିକରେ ଅଣ ବିଜେପି ସରକାର ରହିଛି, ରାଜ୍ୟ ସରକାର ରହିଛି, ଏହାର ଅର୍ଥ କ'ଣ? ତେଣୁ ମୁଁ ଭାବୁଛି ଏଇଟା ଅହଙ୍କାର। ଆଉ ମୁଁ ଯେତିକି ଜାଣିଛି ଅହଙ୍କାରକୁ ସାଧାରଣତଃ ଜନସାଧାରଣ ଭାରତବର୍ଷରେ ପସନ୍ଦ କରନ୍ତି ନାହିଁ। ନିର୍ବାଚନ ହେଉଛି, ନିର୍ବାଚନରେ ଆମେ ସମସ୍ତେ, ଆଉ ନିର୍ବାଚନ ତାହେଲେ ହେବ କାହିଁକି? ନିର୍ବାଚନ ବନ୍ଦ କରିଦିଅ, ପ୍ରଧାନମନ୍ତ୍ରୀ ସିଏ ତ 300 400 ପାଇବେ, ଅନୁମାନ ତ ନଥିବେ, ନିର୍ବାଚନ ବନ୍ଦ କରିଦେବା ଦରକାର, ବା ନିର୍ବାଚନ କମିଶନ କହି ନିର୍ବାଚନ ବନ୍ଦ କରିଦେବା ଦରକାର। ଆଉ ନିର୍ବାଚନ ପ୍ରହସନ ଭାରତବର୍ଷରେ କରିବା ଉଚିତ, ସେ ଜାଣିଛନ୍ତି ତ ଏଭଳି ହୁଏ ନାହିଁ। ଆଉ ଗଣତନ୍ତ୍ର, କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏଭଳି ଭାଷା ଯେଉଁ ଦେଶରେ ବ୍ୟବହାର ହୁଏ ସେଠି ବୁଝିବାକୁ ପଡ଼ିବ, ସେ ଦେଶରେ ଗଣତନ୍ତ୍ର ନାହିଁ।